ହାଏ ଫ୍ରେଣ୍ଡସ୍, ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ସକାଳୁ ରେଡ଼ି ହେଇକି ଫ୍ରେଶ୍ ହେଇଗଲି। ତାପରେ ଚାଲି ଆସିଲି ରୋଷେଇ ରୁମ୍କୁ ପିଠା କରିବା ପାଇଁ। ତ ସେଥିରେ ପିଠା ସହିତ ମୁଁ କ୍ଷୀର ବି ଗରମ କଲି। ତ ସକାଳୁ ସକାଳୁ ଏଇସବୁ କରିବା ପାଇଁ ମୋତେ ବହୁତ ଟାଇମ୍ ଲାଗିଯାଏ। ତ ସେଥିପାଇଁ ପୁଅ ଶୋଇଥିଲା, ତ ମୁଁ ଚାଲି ଆସିଲି ରୋଷେଇ ଘରକୁ। ତ ଦେଖିଲି, ଆରେ ମୋ ପିଠା କ'ଣ ସେଇଟା ଉଠୁନି? ତ ତାପରେ ତାକୁ ମୁଁ କ'ଣ କଲା, ସେ ଟିକେ ଲାଗି ଯାଇଥିଲା। ତାକୁ ଭଲ ଭାବେ ମୁଁ ତାକୁ କ'ଣ କଲା, ଟିକେ ଭଲସେ ତାକୁ ମୁଁ କଲା ପରେ ସେ ବାହାରି ଆସିଲା ପିଠା। ତ ଦେଖିପାରୁଥିବେ, ଭଲ ଭାବରେ ପୁରା ଉଠି ଆସିଲା। ଆଉ ଯଦି ବି ଭିଡ଼ିଓଟି ମୋର ଭଲ ଲାଗୁଥିବ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିନେବେ ଆଉ ବହୁତ ସାରା ଭଲ ପାଇବା ଦେବେ ବୋଲି ମୋର ଆଶା। ତ ତାକୁ ମୁଁ ହଟକେସରେ ରଖିଦେଲି, କାରଣ ସାଙ୍ଗେ ସାଙ୍ଗେ ତ ଖାଇବାର ନଥିଲା। ସେମାନେ ସମସ୍ତେ ଶୋଇଥିଲେ, ତ ଲେଟ୍ ହେଇଥାନ୍ତା। ସେଥିପାଇଁ ମୁଁ ତାକୁ ହଟକେସରେ କିଛି ରଖିଦେଲି, କିଛି ବାହାରେ ରଖିଦେଲି। ତ ଏଇଭଳି ପ୍ରୋସେସ୍ରେ ମୁଁ ସବୁଯାକ ପିଠା କଲି। ତ ତାପରେ ମୋର ରୋଷେଇ ବି ସବୁ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଥିଲା। ଖରାବେଳ ଖାଇବାର ଯାହା ବି ରୋଷେଇ, ସବୁଦିନ ଅଏଲି ଜିନିଷ ଖାଇ ଖାଇକି, ତ ସେଥିପାଇଁ ଆଜି ଭାବିଲି ଟିକେ ସାଧା ସିମ୍ପଲ୍ ଖାଦ୍ୟ ଖାଇବା। ତ ସେଥିପାଇଁ ହେଇଥିଲା ଆମର ବାଇଗଣ ପୋଡ଼ା ହେଇଥିଲା, ସାଲାଡ଼ ହେଇଥିଲା, ସେପଟେ ଆମ୍ବ ଥିଲା, ଡାଲି ଥିଲା, ଏମିତି ସବୁ ମିକ୍ସଅପ୍ ହେଇକି ସବୁ ଖାଦ୍ୟ ଥିଲା, ଯେଉଁଗୁଡ଼ାକୁ ଆମେ ସବୁ ଖାଇଲୁ। ତ ଇଭିନିଂରେ ଆମେ ଓମୁ ସହିତ ବାହାରି ପଡ଼ିଲୁ, ତା'ର ସୁଇମିଂ କ୍ଲାସ୍ ଥିଲା। ତ ଆମେ ଚାଲିଲୁ ସୁଇମିଂ କ୍ଲାସ୍କୁ। ଚାଲନ୍ତୁ ଦେଖିବା ସୁଇମିଂ କ୍ଲାସ୍ରେ କ'ଣ ସବୁ ହେଲା, ଆପଣମାନେ ନିହାତି ଦେଖିବେ। ତ ଆମେ ବାହାରି ପଡ଼ିଲୁ ପାର୍କିଂକୁ। ପାର୍କିଂରେ ଆସିକି ପହଞ୍ଚିଗଲୁ। ତ ପାର୍କିଂରେ ମୁଁ ଚାଲିଲି ସ୍କୁଟି ଆଣିବା ପାଇଁ, କାରଣ ସ୍କୁଟି ତ ଆମେ ଯେହେତୁ 2 ଜଣ ଯାଇଥାନ୍ତୁ, ତ ସ୍କୁଟିରେ ଆମେ ଭାବିଲୁ ପଳେଇବୁ। ତ ଆମେ ଚାଲି ଆସିଲୁ ସ୍କୁଟିରେ ରେଡ଼ି ହେଇକି ଯିବା ପାଇଁ ତା ସ୍କୁଲକୁ। ତ ଚାଲନ୍ତୁ ଦେଖିବା ଆଗକୁ ଭିଡ଼ିଓରେ କ'ଣ ସବୁ ହେଉଛି। ତ ଆମେ ବାହାରି ପଡ଼ିଲୁ ଯିବା ପାଇଁ। ତ ଏଇଠି ମୁଁ ଭିଡ଼ିଓଟିକୁ ତାପରେ ଷ୍ଟପ୍ କରିବି। ନେକ୍ସଟ ଚାଲନ୍ତୁ ଦେଖିବା, ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ସବୁ ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଦେଖେଇବି ନେକ୍ସଟ କ'ଣ କ'ଣ ସବୁ ହେଲା। ତ ଆମେ ଚାଲିଲୁ, ଆସିକି ପହଞ୍ଚିଗଲୁ ସ୍କୁଲରେ। ତ ଦେଖିପାରୁଥିବେ ତା ସ୍କୁଲ ଏଇଟା ହେଲା ଟିକେ ଗୋଟେ ୱାନ୍ ସାଇଡ଼୍ଟା, ତା ଫ୍ରଣ୍ଟ ସାଇଡ଼୍ଟା ଆଉ ଟିକେ ଭଲ ଅଛି। ତ ଆମେ ଚାଲି ଆସିଲୁ ସୁଇମିଂ ଯେଉଁପଟେ ହୁଏ କ୍ଲାସ୍। ତ ଓମୁ ବାବା କହିଲେ ଆମର, ଆମେ ଯାଇକି ଫାଷ୍ଟ ଜୁସ୍ ପିଇବା। ତ ଆମେ ଚାଲିଲୁ କ୍ୟାଣ୍ଟିନ୍ ଆଡ଼େ। ତ ଆସିକି କ୍ୟାଣ୍ଟିନ୍ ସାଇଡ଼୍ରେ ଏମିତି ବୁଲିବାଲିକି ଏପଟେ ଦେଖନ୍ତୁ, ଏଇଟା ଗୋଟେ ୟୋଗା ହୁଏ ଏଇଠି। ତ ଆସିକି ଦେଖିଲୁ କ୍ୟାଣ୍ଟିନ୍ ଏଥିରେ ବନ୍ଦ ଅଛି। ତ ପୁଣି ଆମେ ମନ ଦୁଃଖରେ ଚାଲିଗଲୁ, କ'ଣ ନା ଆସିକି ପହଞ୍ଚିଗଲୁ ପୁଲରେ। ତ ଏଠି ସବୁ ବହୁତ ସାରା ପିଲା ତାଙ୍କର ଆଗରୁ ଏପଟେ ଯେଉଁମାନେ ବଡ଼ କ୍ଲାସ୍ ପିଲା ଏପଟେ, ସେପଟେ ସବୁ ଛୋଟ କ୍ଲାସ୍ ପିଲା ସବୁ, ଯେଉଁମାନେ କି ସବୁ ମାନେ ଭଲସେ ପହଁରା ଶିଖିନାହାନ୍ତି, ସେମାନେ ସବୁ ପହଁରୁଛନ୍ତି। ତ ଇଏ ବି ଆମର କଷ୍ଟ୍ୟୁମ୍ରେ ପୁରା ହେଇକି ଚାଲିଗଲେ ପହଁରିବା ପାଇଁ ଅମୁ ବାବା। ଏଇ ଦେଖନ୍ତୁ, ସିଏ ବି ତାଙ୍କ ଟ୍ରେନର୍ ମାନେ ତାଙ୍କୁ କିଛି ବି ଇନଷ୍ଟ୍ରକ୍ସନ୍ ଦେଉଛନ୍ତି। ତ ସେଇ ଇନଷ୍ଟ୍ରକ୍ସନ୍ରେ ହିଁ ପିଲାମାନେ ସବୁ ସେଠି ପ୍ରାକ୍ଟିସ୍ କରୁଛନ୍ତି, କାରଣ ଆମ ଅମୁକୁ ତ ପହଁରା ଆସିନି। ତ ସେଥିପାଇଁ ସିଏ ଟିକେ କ୍ଲାସ୍ ଯାଇକି ଜଏନ୍ କରୁଛି ସବୁବେଳେ, କାରଣ ଏବେ ତ ସମର୍ ଭ୍ୟାକେସନ୍ ଅଛି। ତ ନିହାତି ଯାଇକି ବି ପିଲାମାନେ ଆଟେଣ୍ଡ କରିବା କଥା, କିଛି ନା କିଛି ନୂଆ ଜିନିଷ କିଛି ଶିଖିବା କଥା, କାରଣ ପହଁରାଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଥିରେ କି ଆମକୁ ଲାଇଫ୍ ଲଙ୍ଗ୍ ସବୁବେଳେ ସିଏ ଆମକୁ ହେଲ୍ପ କରିବ। ତ ଏଇଭଳି ଭାବରେ ଆମର ଚାଲିଲା ସୁଇମିଂ କ୍ଲାସ୍। ତ ବହୁତ ଟାଇମ୍ ପରେ ଆମର ସୁଇମିଂ କ୍ଲାସ୍ ସରିଗଲା। ତ ଆମେ ଯାଇକି କ'ଣ କଲୁ ନା, ସୁଇମିଂ କ୍ଲାସ୍ ସରିଲା ପରେ ସେ ଯାଇକି ରେଡ଼ି ହେଇକି ଆସିଗଲା। ତ ଚାଲିଲୁ ଆମେ ପୁଣି ଆସିବୁ ରୁମ୍କୁ। ତ ମୁଁ କହିଲି, ଆସ ବାବା ଯିବେ। ସେ କହିଲା, ଚାଲ, ମୁଁ ତୁମ ପଛରେ ଯାଉଛି। ତ ଆମେ ବାହାରି ପଡ଼ିଲୁ ମୋ ସହିତ ଆସିବା ପାଇଁ ରୁମ୍କୁ। ତ ରେଡ଼ି ହେଇକି ଚାଲି ଆସିଲୁ ରୁମ୍କୁ। ଆସିବା ଟାଇମ୍ରେ ଦେଖନ୍ତୁ, ଆମେ ଆସିଗଲୁ ପୁରା ବାହାରକୁ, ଗେଟ୍ ଏରିଆକୁ। ତ ଆମେ ଆସିଗଲୁ ସ୍କୁଟିକୁ। ତ ପୁଣି ବାହାରିବା ରୁମ୍କୁ ଆସିବା ପାଇଁ। ତ ଆମେ ଆସିଲା ରାସ୍ତାରେ ଗୁପଚୁପ୍ ଖାଇଲୁ, କାରଣ ମାର୍କେଟ ଯିବୁ, ଗୁପଚୁପ୍ ଖାଇବୁନି, ଏଇଟା ତ କେବେ ହେଇପାରିବନି। ତ ମୁଁ କହିଲି, ଆସ, ପାଣିବାଲା ଗୁପଚୁପ୍ ଖାଇବା। ସେ ମନା କଲା, ନାଇଁ, ମୁଁ ପାମ୍ପୁଡ଼ି ଚାଟ୍ ଖାଇବି। ତ ପିଲା ଆମର ଖାଇବାରେ ବ୍ୟସ୍ତ ଚାଟ୍। ତ ଅମୁ ବାବାଙ୍କ ଅର୍ଡ଼ର, ସେ ଯାହା ଖାଇବେ, ଆମେ ଆଉ ଅଧିକ ତ କିଛି କହିପାରିବାନି। ତ ଚାଲିକି ଆମେ ଆସିଗଲୁ ଫାଇନାଲି ରୁମ୍କୁ। ତ ଜୁସ୍ ପିଇଲୁ। ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣମାନେ କରିନେବେ।